ଆଜ୍ଞା ନମସ୍କାର। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। କେମିତି ଅଛନ୍ତି? ଆଉ ସେମାନେ ଭଲରେ ଥିବେ। ବହୁତ ଦିନ ପରେ ଦେଖା ହେଇଛୁ। ଆମେ ବହୁତ ଦିନ ପରେ ଦେଖା ଆଜ୍ଞା, ଆମେ ତ ଜମା ଭଲରେ ନାହୁଁ। କାହିଁକି, କଣ ଅସୁବିଧା ହେଇଗଲା? ଆମେ ମୁଁ ଭଲରେ ଭଲରେ ନାହୁଁ। ଅଛି। ମୁଁ ଭଲରେ ନାହିଁ, ମୋର ସବୁ ଅସୁବିଧା ହେଇଯାଇଛି। ଛାଡ଼, ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆମମାନଙ୍କୁ ଦୁଃଖ ସୁଖ ଚାଲିଛି ଆଉ ଆଜ୍ଞା ଆଜି ଭିଡ଼ିଓ ନା ନା ଆଗ କହିଦେ, ଭିଡ଼ିଓ ଆମେ କରିପାରୁନି ବୋଲି କ୍ଷମା ମାଗିଦେ। ହଁ, ସରି। ଆମେ ଆଜ୍ଞା ବହୁତ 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 କ୍ଷମା ମାଗୁଛୁ, ଭିଡ଼ିଓ କରିପାରୁନୁ କାହିଁକି ନା ଯେହେତୁ ଦୁଇ ଜଣ ଯାକ ପାଖରେ ନାହୁଁ। ଆଉ ଆଜ୍ଞାଙ୍କୁ ଡାକିଲେ ଆସୁନାହାନ୍ତି। ମୁଁ ଆସୁନି କ'ଣ, ମୋର ମୋର କହିଲେ ତୋରି ସେ ଗୋଟିଏ ମୁହଁକୁ ଦେଖିକି ବୋର୍ ହେଇଗଲେଣି। ନାଇଁ ଆଜ୍ଞା, ସେ କଥା ନୁହଁ, ବେଳ ହଉନି ଆଜ୍ଞା, ଟାଇମ୍ ହଉନି, କାମ ବି ଅଛି, ସମୟ ହଉନି, ଆସି ହଉନି। ଏବେ ପୁରୀକୁ ବାରମ୍ବାର ଛାଡ଼ନ୍ତୁ, ଆଉ କ'ଣ ମୋ ଜାଗାରେ 400 ଯିଏ କିଲୋମିଟର ଥିବେ ଦୂର ନା ତାଙ୍କ 400 ଘରଠୁ ଆମ କିଲୋମିଟର ଘର। ନହେଲେ ବି କ'ଣ ସମୟ ଦେବାକୁ ପଡ଼ିବ ନା ଗୋଟେ ଭିଡ଼ିଓ କରିବା ପାଇଁ, ଆସିବାକୁ ପଡ଼ିବ, ଭାବିବାକୁ ପଡ଼ିବ କ'ଣ କହିବା କ'ଣ ନାହିଁ, ତ ଏଇଭଳିଆ। ଆଉ ଆଜିର ଟପିକ୍ କୁହ। ଆଜିର ଟପିକ୍ ଆଜ୍ଞା କିଛି ସେମିତି ଖାସ୍ ନାହିଁ ଟପିକ୍। ଖାସ୍ କାହିଁ ନାହିଁ? ମୋ ଆମ ପୁଅର ହେଉଛି ତ ଖାସ୍। ଆଚ୍ଛା ଆଚ୍ଛା, ହଁ ଠିକ୍ ଠିକ୍। ଆଜ୍ଞା ଆଜି ଆମ ଆମର ପୁଅର ପୁଅର, ମୁଁ କହୁଛି ପୁଅର ଫଟୋ ସୁଟ୍ ଅଛି, ଆଉ ସେଟା କେମିତି କେମିତି ହେଲା ଚାଲନ୍ତୁ ଦେଖିବା। ଚାଲନ୍ତୁ। ଯିବା? ଚାଲନ୍ତୁ, ହଁ ଚାଲନ୍ତୁ, ଦେଖେଇଦେବା ତାକୁ, ଦେଖେଇଦେବା, ଚାଲ। ଚାଲନ୍ତୁ। ସକାଳୁ ଗୋଟେ ମାମୁଁ ଗୋଟେ ସାଇରି କହିଲ। ସାଇରି ହେଉଛି, ପ୍ୟାଣ୍ଟ ମୁଁ ପିନ୍ଧିଛି ନାହିଁ ମୋର ନାଡ଼ା, ଜୋରେ ହସୁ ହସୁ ବାହାରିଗଲା ଝାଡ଼ା। ବା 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 ବା। ଆଚ୍ଛା ଆଚ୍ଛା ଆଚ୍ଛା, ବାସୁର ଫଟୋ ସୁଟ୍ ହବ, କିଛି ଆଇଡ଼ିଆ ଦିଅ। ବାସୁ କୁହ, ଥିମ୍ କୁହ, କ'ଣ କରିବାର ଅଛି? ମୋଗଲି ମୋଗଲି। ମୁଁ ଭାବୁଛି ଗୋଟେ ତା ପାଇଁ ପତ୍ରରେ ମୋଗଲି ପ୍ୟାଣ୍ଟଟା ତିଆରି କରିବି। ମାନେ ରିଅଲ ପତ୍ରରେ? ହଁ, ରିଅଲ ପତ୍ର ହେବ। କୋଉ ପତ୍ର? ଟଗର ପତ୍ରଟା କରିଦେଲେ ଭଲ ହୁଅନ୍ତା। କଦଳୀ ପତ୍ର। ନା, କଦଳୀ ପତ୍ରଟା ଫାଟିଯିବ, ସେ ଯେମିତି ଗୋଡ଼ ଫୋଡ଼କୁ ଥରଥର ଥରଥର କରୁଛି, ଫାଟିଯିବ ସେଟା। ନାଇଁ, ଆମର ଫଟା ପ୍ୟାଣ୍ଟ ପିନ୍ଧିଆ। ମୋ ହିସାବରେ 2ଟା ଟଗର ପତ୍ର ହେଲେ କାଫି। ଗୋଟେ ଆଗ କ'ଣ ପଟ ଭାବିଛୁ ବୋଲି ପୁଅକୁ? ଗୋଟେ ଆଗ ପଟେ ଗୋଟେ ପଛ ପଟେ ଲଗେଇଦେଲେ ହେଲା। ତା ପଛର ଫଟୋ ହବ, ଉଠା ହବନି ହେଲା। ନା, ଷ୍ଟାଇଲ ପାଇଁ ଗୋଟେ 2ଟା ପକେଟ ଭଳିଆ 2ଟା ଲଗେଇବାକୁ ପଡ଼ିବ ଟଗର ପତ୍ର। ଆଚ୍ଛା, ଆମ୍ବ ପତ୍ର କେମିତି ହବ? ନା, ଆମ୍ବ ପତ୍ର। ଆଚ୍ଛା, ନିମ୍ବ ପତ୍ର କୁଣ୍ଡେଇ ବି ହବନି, ଔଷଧୀୟ ଗୁଣ ଅଛି। ଡିଜାଇନ ବି ଲିମ୍ବ ପତ୍ରର ଭଲ ଅଛି। ହଁ, ଆମ୍ବ ପତ୍ରଟା ଦେଲେ ଭଲ ହୁଅନ୍ତା ଯେ, ତ ଫୁଲ୍ ପ୍ୟାଣ୍ଟଟା ହେଇଯିବ ଆଉ। ଆମ୍ବ, ହଁ ସେଟା ସତ ଠିକ କଥା। କଥା। ଆଚ୍ଛା, ପେସ୍ତା ବାଦାମ ପତ୍ର? ପେସ୍ତା ବାଦାମଟା ସବୁଠୁ ବେଷ୍ଟ। ସେଟା ଫୁଲ୍ ପ୍ୟାଣ୍ଟ ହେଇଯିବ। ପେସ୍ତା ସେଟାକୁ ଏମିତି ବଙ୍କେଇ ଦେଲେ ସର୍ଟସ ର ପୁରା ସେ ଗୁଡେଇ ହେଇଯିବ ଆଉ ନା 10 12ଟା ସ୍କର୍ଟ ହେଇଯିବ ତାର। 10 12ଟା ଲିମ୍ବ ପତ୍ର ଆଣି ଗୁନ୍ଥି ଦେଲେ ହୁଅନ୍ତା। ପାଇବନି। କୁଣ୍ଡେଇ କାଣ୍ଡେଇ ବି ହବନି, ସେଇଟା ବି ଭଲ ଡିଜାଇନଟା। ହଁ, ସେଟା ଟିକେ ହଳଦୀ ପକେଇଦେବା। ହଁ, କୋଉଠି ତତେ କୋଉଟା ଭଲ ଲାଗୁଛି? ତାକୁ 4ଟା ଅପସନ୍ ଦିଅ। ହଉ, ଏଟା ଗୋଟେ ଅଛି ଲିମ୍ବ ପତ୍ର, ଗୋଟେ ଆମ୍ବ ପତ୍ର, ଆଉ କ'ଣ କଦଳୀ ପତ୍ର। ଆରେ, ସାରୁ ପତ୍ର କେମିତି ହବ? ଆରେ ବା, ସାରୁ ପତ୍ର, ସାରୁ ପତ୍ର ଆଉ ଟଗର ପତ୍ର। ସାରୁ ମାନେ ପତ୍ର କ'ଣ କ'ଣ ଆମେ କହିଲେ? ସାରୁ ଟଗର ସାରୁ ପତ୍ର ଗାମୁଛା ଭଳିଆ ହେଇଯିବ। ଗଛ ବି ମାରି ହେଇଯିବ ତା ଦେହରେ। ଜାଣିଛ ଏଇଟା କ'ଣ ହେଉଛି କହିଲେ? ଏଥିରେ ଫାଷ୍ଟ ତାର ଅଏଲ୍, ମାନେ ଯେଉଁ ତେଲ ଘଷାଟା ହୁଏ, ତାପରେ ହଳଦୀ ବଳଦୀ ଲଗା ହବ। ଏଇଟା ସେଇଟା ଚାଲିଛି ଏବେ। ତମେ ତ ଆସିନଥିଲ ଟାଇମ୍ରେ, ତ ସେଇଟା ଚାଲିଛି ଏବେ। ଆକ୍ଚୁଆଲି ତାର ପୁରୁଣା ହେଇଯାଇଛି, ହଳଦୀ ଘଷାଟା ହେଇଯାଇଥିଲା କାଲିଠୁ। ଏଇଟା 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 ତ ଯେଉଁ ଶ୍ରୀକୃଷ୍ଣ ପ୍ରଭୁ ଯେମିତି ଯାଇଥିଲେ ଟୋକେଇରେ ବସିକିରି, ଏଇଟା ସେଇଭଳିଆ ହେଇଛି ଆଉ। ଆଉ ବାପାଙ୍କ ମୁଣ୍ଡରେ ଦେଇଥାନ୍ତ, ନେଇକି ପଳେଇଥାନ୍ତେ ବାଣପୁର ଗାଁ। ଦେଇଥିଲି ଯେ କୁଆଡ଼େ। ବାଣପୁର। ହଁ, ସେ ତ ଦଉ ଦଉକା ଗଡ଼ି ପଇଲା। ଆଉ ଏଇଟା କ'ଣ କରୁଛି? ସେଠି ଶୋଇପଡ଼ିଛି। ଏଇଟା ମୋର ସବୁଠୁ ବଡ଼ ପରିଶ୍ରମ, ଯୋଉଟାକି ସଫଳ ହେଲା। ହେଲା ଭାଗ୍ୟର ଶୋଇ ପଡ଼ିଛି ହେଲା, ନହେଲେ ସେ ପୁରା ଚିଞ୍ଚତ୍ରିଆ କରିଦେଇଥାନ୍ତା। ଏଇଟା ଦୋଳି ହେଇଛି, ଗଛ ଫଛ ହେଲା। ଏଇଟା ବେଷ୍ଟ ପୋଜ୍ ହେଇଛି ତାର, ମାନେ ବହୁତ ବଢ଼ିଆ ପୋଜ୍ ହେଇଛି। ଆଉ ଏଇଟା ସେ କ'ଣ କରୁଛି? ଏଇଟା ମାନେ ଏଇଟା କୋଉ ଷ୍ଟାଇଲ? ଏଇଟା ପେଟେଇକିରି ମାନେ ବଢ଼ିଆ ପୋଜ୍ ଦେଇଛି। କିନ୍ତୁ ଫଟୋ ଆସିଲେ, ଯେତେବେଳେ ବାହାରିକି ଆସିବ ଫଟୋ, ଜାଣିବେ ତ ମାମୁଁ ସହିତ ବଢ଼ିଆ ଫଟୋ ଉଠିଛି ତାର। ଆଚ୍ଛା। ଆଜ୍ଞା ଏଇଟା ଦେଖନ୍ତୁ, ଏଇଟା ଆଜ୍ଞା ମୁଁ ଧୋତିରେ କରିଛି, ଧୋତିରେ କଲର ହଁ କରି ଏଇଟା ଗାର୍ଡେନ। ଏଇଥିରେ ମୋ ସ୍ତ୍ରୀ କି ମୁଁ ଭାଇ ଧନ୍ୟବାଦ ସାଧୁବାଦ ଦେବି ଯେ ସେ ନିଜେ ହାତରେ ତିଆରି କରିଛି ଏଇଟା। ହଁ, ଏଇଟା ତ କିଛି ଲାଗେ ଯେ ଗାର୍ଡେନରେ ଅଛି ସିନେରୀଟା ବୋଲି। ତିଆରି କରିଛି ମୋ ସ୍ତ୍ରୀ, ବହୁ ପ୍ରତିଭା କଳାର ଅଧିକାରୀ। ଏଇଟା ଦେଖନ୍ତୁ, ତାପରେ ବାପା ଏଇଟା ମୁଣ୍ଡରେ ରଖିଲେ କିନ୍ତୁ ନାଇଁ ପାରିଲେନି ତାକୁ ଏଇଠି। ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ ରେ କନେଇ, କଳା କନେଇ, ତୋ ମାୟାରେ ପଡ଼ିବି। ବାପାକୁ ଦେଖ। ଏବେ ଦେଖନ୍ତୁ, ବାପ ପୁଅଙ୍କର ଆରମ୍ଭ ହେଇଗଲା। ହଁ, ମୁଁ କହିଲି ନାଇଁ, 2 ଜଣଙ୍କ ସାର୍ଟ କାଢ଼ିଦିଅ। ପ୍ୟାଣ୍ଟ ମୁଁ ବିଲକୁଲ କାଢ଼ିବାକୁ କହିନି, ମୁଁ କହିଲି କେବଳ ସାର୍ଟ କାଢ଼ିଦିଅ। ମୁଁ ତାପରେ କିନ୍ତୁ ଭାବୁଥିଲି କ'ଣ କି, ମୁଁ ସେମିତି ଗୋଟେ ନାଲିଆ କାଛିଆଟେ ପିନ୍ଧିକି ବସି ପଡ଼ିଥାନ୍ତି। ବୟସ ଅଛି? ବୟସ କ'ଣ, ମୁଁ ଅଘୁରୀ ବାବା ଆଉ। ହଁ, କିନ୍ତୁ ଏଇଟା ବି ବହୁତ ବଢିଆ ଆସିଛି ବାପୁ ପୁଅଙ୍କର। ନା, ଆମର ମାନେ କିନ୍ତୁ ଏଇଟା ବଢିଆ ବଡି ଆସିଛି। ବିଲ୍ଡିଂ ଟାଇପର। ଓହ ବାପାରେ, ବାପା ବଡି ଦେଖିଛି, ପୁଅ ବି ବଡି ଦେଖେଇ ଦେଇଛି। ପୁଅ ତ ବଡି ଦେଖେଇବ। ସେ କିନ୍ତୁ ଆଜି ପୋଜ୍, ମାନେ ସବୁଦିନ ବଢିଆ ସେ ହସେ, କଥା କହିଲେ, କିନ୍ତୁ ଆଜି ଯେହେତୁ ନୂଆ ନୂଆ ପିଲା ଦିଟାଙ୍କୁ ଦେଖିଦେଲା। ନୂଆ ନୂଆ ପିଲା ନାଇଁ, ସେ ସେମିତି ହୁଏ। ହୁଁ, ଏଇଟା ଦେଖ, ବାପା ବୋଉଙ୍କ ସହିତ ଉଠାଇଛି। ମୁଁ କହିଲି କାହିଁକି ଆସିଛନ୍ତି ଯଦି ଏଇଟା ବି ଉଠାଇଯାଉ ଆଉ। ହଉ ହଉ ହଉ, ବଢିଆ। ଆଜ୍ଞା, ଆପଣମାନେ ତ ଦେଖିଲେ କେମିତି କେମିତି ହେଲା, ବହୁତ ମଜା ଲାଗିଲା। କିନ୍ତୁ ବାସୁ ବିଲକୁଲ ବି ଏନ୍ଜୟ କରିନି, କାରଣ ସେ ବହୁତ କଷ୍ଟ ହେଉଥିଲା ଗୋଟେ ପିଲାକୁ। ସେ ଏନ୍ଜୟ କ'ଣ କରିବ? ସିଏ ତ କିଛି, ସିଏ କ'ଣ ଜାଣିପାରୁଥିବ କ'ଣ ହଉଛି ତା ସାଙ୍ଗରେ, କ'ଣ Actually, କରୁଛି? ଗୋଟେ ତା ମା ଖାଲି ଆସୁଛି, ତାକୁ ଟେକି ନେଇଯାଉଛି। ତା ମା ଆସୁଛି, ତାକୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଦଉଛି। ତା ମା ପୁଣି ଆସୁଛି, ତାକୁ ପୁଣି ପ୍ୟାଣ୍ଟ ସାର୍ଟ change pant shirt କରିଦଉଛି। ପୁଣି ଖୋଲି ଦଉଛି ପ୍ୟାଣ୍ଟ ସାର୍ଟ ତାର। ପୁଣି ବାପାକୁ ଆସି କହିଦଉଛି, ତମେ ବି ପ୍ୟାଣ୍ଟ ସାର୍ଟ ଖୋଲି ଦିଅ। ମୁଁ କିନ୍ତୁ ଲଜ୍ଜାକୁ ରକ୍ଷା କରିକି, ନିଜର ଲଜ୍ଜାକୁ ଲୁଚେଇକି ଯାଇକି ମୁଁ ପ୍ୟାଣ୍ଟ ପିନ୍ଧିଥିଲି। ତ ତା ମା କହୁଛି, ନାଇଁ ନାଇଁ, ସିଏ ଯେଡ଼ିକି ଟିକେ ପିନ୍ଧି, ତମେ ସେଡ଼ିକି ଟିକେ ପିନ୍ଧିକି ଆସି ଠିଆ ହେଇଯାଅ। ହଁ, ମୁଁ ଖାଲି ବାପା। କହିଦେଉଥିଲି ତମକୁ। ଆଉ ତୁ ତ ସେତିକିବେଳେ ସେଇଆ କହୁଥିଲୁ, ତୋର କହିବାର ମୋଟିଭେସନ ମୁଁ ବୁଝିଛି। अरे, भाषा में क्या रखा है? ଆଚ୍ଛା। भावनाओं को हम समझ जाते हैं। ଆଚ୍ଛା, ତାହେଲେ ଆଜ୍ଞା ଆଜି ପାଇଁ ସେତିକି ରହିଲୁ, ବିଦାୟ ନେଉଛୁ। କିଛି କହିବ ଯଦି କହିଦିଅ। ହଁ ଆଜ୍ଞା, ବିଦାୟ ନେଉଛୁ। ମୁଁ ତମକୁ କହିବାକୁ ଦଉଛି, ଦିଅ। ଆଚ୍ଛା ହଉ ଆଜ୍ଞା, ମୋ ଭାଗ୍ୟ ଭଲ, ଯାହା ହଉ ମୋ ସ୍ତ୍ରୀ ମୋତେ କହିବାକୁ ଦଉଛି। ନହେଲେ ଆଉ ବହୁତ ନହେଲେ ଲୋକ ଅଛନ୍ତି, ସ୍ତ୍ରୀ କଥା ହିଁ କହିବାକୁ ଦିଅନ୍ତିନି ସ୍ୱାମୀକି। ଛାଡ଼ନ୍ତୁ, ଏଇ ଭିଡ଼ିଓ ପାଇଁ ମୁଁ କହିପାରୁଛି। ହଁ ହଁ ହଁ, ଏଇ ଭିଡ଼ିଓ ପାଇଁ ମୁଁ କହିପାରୁଛି। ଅଲଗା ଟାଇମ୍ରେ ମୋ ସିଚୁଏସନ୍ ଆପଣ ଜାଣୁଥିବେ, ଯେତେବେଳେ ଇଏ ଭିଡ଼ିଓ ଆଗରେ ବକ ବକ ହେଉଥିବ, ମାନେ କଥାବାର୍ତ୍ତା କରୁଥିବ। ମୁଁ କହେନି, ଆପଣମାନେ ଜାଣିପାରୁଥିବେ କଥା ଅଧିକ କିଏ କହେ। ଆଜ୍ଞା। ଆଜ୍ଞା। ହଉ ଆଜ୍ଞା, ଆମେ ରହିଲୁ। ଜୟ ମା ଜଗନ୍ନାଥ। ଜାଗେଶ୍ୱରୀ, ପ୍ରଭୁ ଜଗନ୍ନାଥ ସମସ୍ତେ ଆପଣମାନଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଯେତେବେଳେ ଯେମିତି ଆମେ ଏମିତି ଭିଡ଼ିଓ ଗୋଟେ ଛାଡ଼ି ଦେଉଥିବୁ ଖଣ୍ଡି ଗଣିଆ କରିକି, ଆପଣ ଟିକେ ଦେଖିଦେଉଥିବେ, ଟିକେ ହସି ଦେଉଥିବେ। ଯାହା ବି ଭାବିବେ, ଯାହା ଆଉ ଆମ କରିବେ, ଟିକେ ପିଲାକୁ କମେଣ୍ଟରେ ବ୍ଲେସିଂ, ଲେଖିଦେବେ। ପିଲାକୁ ବହୁତ ସାରା ଆଶୀର୍ବାଦ କରିବେ। ହଁ, ମୋ ଆମ ପିଲାକୁ ଟିକେ ଆଶୀର୍ବାଦ କରିବେ। ଆଉ ଆମେ ବି ଆପଣମାନଙ୍କୁ ଆଶୀର୍ବାଦ କରୁଛୁ। ପର୍ସନାଲି ଯେତେବେଳେ ବି କାହାର କ'ଣ ଦରକାର, ତଳେ ଲେଖିଦେବେ କମେଣ୍ଟରେ ଯେ ଶିବ ମନ୍ଦିରରେ ପାଣି ଲାଗି କରିଦିଅ, ଆପଣଙ୍କ ନାଁରେ ଆମେ ପାଣି ଲାଗି ବି କରିଦେବୁ, କିଛି ତାଙ୍କ ଅସୁବିଧା ନାହିଁ। ତାଙ୍କ ଆଡ଼େ କଣ ମହାଦେବ ନାହାନ୍ତି? ତାଙ୍କ ଆମ ଈଶାଣେଶ୍ୱର, ଦକ୍ଷିଣେଶ୍ୱର, ବେଲେଶ୍ୱର, ବାଲିକପିଳେଶ୍ୱର, ଆଉ ଗୋଟେ କଥା। ଗରୁଡ଼େଶ୍ୱର। ଆଉ ବାସୁର ନାଁ ଦିଆହେଇଛି, ଯେହେତୁ ଆମର ଗାଁରେ ଈଶାଣେଶ୍ୱର, ତ ତାଙ୍କ ନାଁ ହିସାବରେ ଈଶାନ ଦିଆହେଇଛି। ହଁ, ଈଶାନ ଦିଆହେଇଛି। ଆଉ ଜାତକ ନାଁଟା ମୁଁ ଦେଇଦେଇଛି। ସାତୁଟା ନାଁ ତାର, ସାତୁଟା ନାଁ। ମୁଁ ଜାତକ ନାଁଟା ବି ମୋତେ ଭାରି ପସନ୍ଦ, ଜଗନ୍ନାଥ। ତାର ଦେଇ ଜ ଦେଇଛି। ଆଉ ଛରେ ପଇଲା ତ ଜଗନ୍ନାଥ ଦିଆହେଇଛି। ଜଗନ୍ନାଥ ଦିଆହେଇଯାଇଛି ଆଉ। ହଉ, ତାହେଲେ ରଖିବା। ଆଜ୍ଞା, ରହିଲୁ। ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର।